सर्वमङ्गलमाङ्गल्ये शिवे सर्वाधिसाधिके शरण्ये त्र्यम्बके गौरी नारायणी नमस्तुते। श्री श्री दुर्गा पुराण बा देवी महात्म्य पंचविंश अध्याय कांतिमाला धृतिमाला अष्ट सेनापति युद्ध को गमन ओ मृत्यु। ऋषि उवाच कहउछन्ति मेधा ऋषि बेनीଙ୍କୁ बसाई मायार उत्पत्ति थिला असुरଙ୍କ ପାଇଁ ସେହି କାଳୁ ରହି ଅଛି ସର୍ବ ଘଟେ ପୁରୀ ମାୟାକୁ ବାଣ୍ଟି ଅଛନ୍ତି ଦେବ ଦଇତାରି। ମାୟାର ବନ୍ଧନ କଥା ଶୁଣିଲ ରାଜନ ମାୟା ନଥିଲେ କାୟା ଯେ ନର ହୋଇ ଘେନ। ରାଜନ ଉବାଚ ଋଷିଙ୍କର ବାଣୀ ଶୁଣି ହରଷ ଯେ ଦୁଇ ସୁଧା ସମ ଲାଗୁଅଛି ଆହେ ତପି ସାଇଁ। ଦେବୀଙ୍କ ମହାତ୍ମା ଶୁଣି ଲଭିବୁ ମୁକତି ଶ୍ରୁତି କି ମଧୁର ଲାଗେ ତୁମ୍ଭର ଭାରତୀ। ଆପଣ ତ ସର୍ବଜ୍ଞାତା ତୁମ୍ଭେ ମୁନିବର ଶୁଣି ପାର ହୋଇବୁ ଏ ଭବ ଯେ ସାଗର। ତଦପରେ କି ହୋଇଲା କୁହନ୍ତୁ ବୁଝାଇ ମହିଷା ଶୁଣିଲା ମୃତ୍ୟୁ ବାରତା କି ନାହିଁ। ଶୁଣିବାକୁ ମନେ ଆମ୍ଭ ଶରଧା ବଳଇ ଚଣ୍ଡୀଗଣେ କି କରିଲେ କୁହନ୍ତୁ ବୁଝାଇ। ଋଷି ଉବାଚ ଶୁଣିଣ ହରଷ ହେଲେ ସେହି ତପୋଧନ ବେନୀଙ୍କୁ ବସାଇ ଋଷି କହନ୍ତି ବଚନ। ଶୁଣ ଆହେ ନରପତି ସ୍ଥିର ଚିତ୍ତ ହୋଇ ଅପୂର୍ବ ଆଖ୍ୟାନ ଏହି କହନ୍ତି ବୁଝାଇ। ଧର୍ମଲୋଚନର ମୃତ୍ୟୁ ପରେ ଚଣ୍ଡୀଗଣ ଗୁପତରେ ରହିଗଲେ ଗିରି ପରେ ପୁଣ। ଦୂତ ଯାଇ ଜଣାଇଲା ମହିଷା ଅଗ୍ରତ ଧର୍ମଲୋଚନ ଜୀବନ ଗଲା ଯୁଦ୍ଧରେ ତ। ଶୁଣି ମହିଷା ରାଜନ ମନରେ ଭାଳଇ କିଏ ସେହି ନାରୀ ଆସି ମୋ ସୈନ୍ୟ ନାଶଇ। ମନେ ବିଚାର କରଇ ସେ ରମ୍ଭ ତନୟ ଶେରମଣି ମୋର ମନ କରଇ ଅଥୟ। ମୋର ହୃଦ ସିଂହାସନେ ବସିଛି ସୁନ୍ଦରୀ ପାଟରାଣୀ ହୋଇବ ସେ ହୃଦେ ଅଛି ଘେରି। ବିରସ ବଦନେ ବସି କରଇ ରୋଦନ କିପରି ଆସିବ ସେହି ମୋହରି ଭୁବନ। ମୁଁ ତାହାରି ରୂପ ଜାଣି ମନେ ସ୍ଥିର କରି ବସିଛି ତା ପଥ ଚାହିଁ ଜେନା ବଳି ପୁରୀ। ତା ବିନୁ ମନ ମୋର ତ ହେଉଛି ଅସ୍ଥିର କେଉଁ ପରି ଚମ୍ପା ଗୋରି ଆସିବ ମୋ ପୁର। କିଏ ମୋତେ ଆଣି ଦେବ ସୁନ୍ଦରୀ ରତନ ବଡ଼ ବଡ଼ ବୀର ଯାଇ ହୋଇଲେ ନିଧନ। ଚଣ୍ଡମୁଣ୍ଡ ଦୁଇ ଭାଇ ତାର ପାଶେ ଗଲେ ନ ଫେରିଣ ସେହି ଠାରେ ଜୀବନ ହାରିଲେ। ଶମ୍ଭ ନିଶମ୍ଭ ମହାନ ବଳବାନ ସେହି ଆଣି ନ ପାରିଲେ ବାମା ମୃତ୍ୟୁ ଲୋଭି ଛାଇଁ। ଚାମର ବେତାଳ ବେନି ମହାଶକ୍ତିମାନ ପଣ କରି ଗଲେ ସେ ତ ହାରିଲେ ଜୀବନ। କିଏ ମୋତେ ଦେବ ଆଣି ସୁନ୍ଦରୀ ରମଣୀ ରାଜପଦ ଧନ୍ୟ ହେବ ମୁଁ ମଉଡ଼ମଣି। ଭାବନାରେ ମନ ତାର ହୁଅଇ ଚଞ୍ଚଳ ହୃଦୟ ବିଦାରିତ ମୋ କରୁଛି ଆକୁଳ। ଭାବନାରେ ବସି ଅଛି ମହିଷା ନୃପତି ସୁନ୍ଦରୀ ବିନା ଜୀବନ ନୁହଁ ତୃପତି।
ମାୟା ଯେ ପୁରିଛି ସେହି ଅସୁର ଭୁବନ, ବାୟା ପ୍ରାୟ ହୋଇଅଛି ମହିଷାରାଜନ। ଦେଖି ନାହିଁ ନୟନରେ ରୂପକୁ ତାହାର, ସୁନ୍ଦରୀ ନାମକୁ ଶୁଣି କିମ୍ପାଇଁ ଅସ୍ଥିର। ଭୁଲିଛି ସବୁ ମନରୁ ସେ ନାରୀ ରତନ, ରତନଗିରିରେ ବସି ମୋହୁଛି ମୋ ମନ। ଭାବନାରେ ମନ ତାର ସ୍ଥିର ନୁହେଁ ଚିତ୍ତ, ସୁନ୍ଦରୀ ବିନା ତାନ ହୁଏ ଚିନ୍ତିତ। ରାଜସଭାକୁ ଆସଇ ମଳିନ ବଦନ, ଦେଖନ୍ତି ସଦସ୍ୟ ଗଣ ବିଶାଳ ଆନନ। ବସିଥିଲେ ସେନାପତି କୁହନ୍ତି ବଚନ, କିମ୍ପାଇଁ ବିରସମତି କୁହ ହେ ରାଜନ। କରିବାକୁ ତୋର କାର୍ଯ୍ୟ ଅଷ୍ଟ ସେନାପତି, ତୋ ପାଇଁ ଜୀବନ ଦେବୁ ନାହିଁ ଆମ୍ଭ ଭୀତି। କାନ୍ତିମାଳା ବୀର ଘଣ୍ଟ କାଳ ଘଣ୍ଟ ଉଠି, ଯମ ଘଣ୍ଟ ଧୃତି ମାଳା କୁହେ କରି ପାଟି। ରୁଦ୍ରାକ୍ଷ ବଜ୍ର ଘଣ୍ଟ ଯେ ଭାସ୍କର ଦଇତ, ଚିନ୍ତା ଦୂର କର ଆମ୍ଭେ ସେ ରମଣୀକୂତ। ନିମିଷେ ମାତ୍ରକେ ଆଣି ଦେବୁ ତୋର ପାଶ, ନ ଭାବ ରାଜନ ତୁହି ଯିବୁ ଗିରି ପାଶ। ତାହାକୁ ଧରିଣ ନିଶ୍ଚୟ ଆଣିବୁ ଯେ ଧରି, ସାମାନ୍ୟ ରମଣୀ ପାଇଁ ଚିନ୍ତା ଅଛୁ କରି। ଆମ୍ଭେ ଥାଉ କିମ୍ପା ତୁହି ହେଉଛୁ ବିମନ, ଆମ୍ଭର ବୀରତ୍ୱପଣ ନ ଜାଣୁ ରାଜନ। ସେ ରମଣୀ ଆଣି ଦେବୁ ପେଶ ନୃପରାଣ, ଭାସଇ ମହିଷାସୁର ଶୁଣ ସେନାଗଣ। ତାହାକୁ ମୋହର ପାଶେ ପାରିବ କି ଦେଇ, ଜାଣିବି ମିତ୍ର ମୋହର ନିଶ୍ଚୟରେ ତୁହି। ସେ ସୁନ୍ଦରୀ ମୋର ମନେ କରିଅଛି ଘର, ତାହା ବିନା ସବୁ ଲାଗେ ବିଷ ସଦୃଶ୍ୟର। ବୋଲନ୍ତି ସେ ବୀର ମାନେ ଶୁଣନ୍ତୁ ରାଜନ, ଦଣ୍ଡ করে ଆଣି ଦେବୁ ନ ହୁଅ ବିମନ। କିଏ ସେହି ଅପରୂପା ରୂପସୀ ସୁନ୍ଦରୀ, ଜାତି କୁଳ ଗୋତ୍ର କୁହ ତାହାର ବିସ୍ତାରୀ। କୁହ ଇ ମହିଷାସୁର ଆରେ ଅଷ୍ଟବୀର, ମୋର କିଛି ଲୋଡ଼ା ନାହିଁ ଆଣ ମୋ ପାଶର। ହୋଇଥାଉ ରାଜକନ୍ୟା କିବା ତପସ୍ୱିନୀ, ହୋଇଥାଉ ବାର ନାରୀ କିବା ସେ ଯୋଗିନୀ। ହୋଇଥାଉ ଦେବ କନ୍ୟା କିବା ଦେବ ନାରୀ, ରୂପବତୀ ସେ ଯୁବତୀ ନବୀନା ସୁନ୍ଦରୀ। ପତି ଯେବେ କରିଥିବ ପାଶରୁ ଅନ୍ତର, ହୋଇଥାଉ ସେ କୁଳଟା ଗୁଣ ଅଷ୍ଟବୀର। ସେହି ରୂପସୀ ତରୁଣୀ ମୋ ହୃଦୟର ହାର, ଆଣ ଯାଇ ସେ ସୁନ୍ଦରୀ ନ କରି ଉଛୁର। ମୋର ଲୋଡ଼ା ରୂପବତୀ ସେ ନବ ନବୀନା, ଆନ କେଉଁଥିରେ ମନ ନ ବଳଇ ସିନା। ଯାଅ ତୁମ୍ଭେ କାନ୍ତିମାଳା କାଳ ଘଣ୍ଟ ତୁହି, ବୀର ଘଣ୍ଟ ଯମ ଘଣ୍ଟ ବିଳମ୍ବ କିମ୍ପାଇଁ। କାଳ ଘଣ୍ଟ ରୁଦ୍ରାକ୍ଷଣୀ ଅଷ୍ଟବୀର ଯାଇ, ବହନ ଆଣ ସୁନ୍ଦରୀ ଯାଅ ବେଗ ହୋଇ। ତକ୍ଷଣେ ଶାଢ଼ୀ ବାନ୍ଧିଲା ମହିଷା ଅସୁର, ବିଳମ୍ବ ନ କରି ଆଣ ଯାଅ ସେ ଗିରିର। ଶୁଣି ସେନାପତିଙ୍କର ହରଷ ମାନସ, ସଜାଇଲେ ସୈନ୍ୟମାନ ମନେ ବହି ତୋଷ। ସୈନ୍ୟ ସଜାଇଲେ ତହିଁ ଅଷ୍ଟ ସେନାପତି, ଗଜ ଅଶ୍ୱରଥ ରଥୀ ମିଳିଲେ ତଡ଼ତି। 1,00,000 ଯୋଦ୍ଧା ମାନ ଏକ ମେଳି ହୋଇ,
ଦଶ ଲକ୍ଷ ପଦାତିକ ମିଳିଲେ କଯାଇ 5 ଲକ୍ଷ ଖଡ଼ଗ ଧରି କରିଲେ ଗମନ 2 ଲକ୍ଷ ପରି ଘଜେ ଧରି ଦୃଷ୍ଟ ମନ ଚାଲିଛନ୍ତି ବୀରମାନେ ଅସ୍ତ୍ରକୁ ଧରିଣ ବାହାସ୍ଫୋଟ ମାରୁଛନ୍ତି ନିଶକୁ ମୋଡ଼ିଣ ପାଦର ଶବ୍ଦରେ କମ୍ପି ଉଠଇ ଧରଣୀ ବୀରବାଦ୍ୟ ବାଜୁଅଛି ସେ ଶବ୍ଦରେ ପୁଣି କମ୍ପି ଉଠେ ବନଗିରି ଜେନା ଭଳି ପୁର ଯୁଦ୍ଧ ବେଶେ ଯୋଦ୍ଧାମାନେ ହୋଇଲେ ହାଜର ଧୂଳିମାନ ଉଡ଼ିଯାଏ ଆକାଶ ମାର୍ଗରେ ଅନ୍ଧକାର ଦିଶୁଥାଏ ଦିବସ ମଧ୍ୟରେ ଦିବସ କିବା ରଜନୀ ଜଣା ନ ହୋଇ ସମୁଦ୍ର ଲହରୀ ପ୍ରାୟ ନିଶ୍ୱାସ ଗର୍ଜଇ ମାଡ଼ି ଚାଲିଛନ୍ତି ଯୋଦ୍ଧା ଅସ୍ତ୍ରମାନ ଧରି ରତ୍ନଗିରି ନିକଟରେ ସର୍ବେ ଗଲେ ପୁରୀ ତୁଣ୍ଡରାବରେ କମ୍ପିଲା ସେହି ରତ୍ନଗିରି କାହିଁ ଗଲା ସେ ସୁନ୍ଦରୀ ଆଣ ବାଳ ଧରି ଚଣ୍ଡୀମାନେ ଗୁପତରେ ରହିଥିଲେ କାହିଁ ଧାଇଲେ ଦେଖି ଅସୁର ଉନ୍ମତ୍ତ ହୋଇ ଏକ ଏକ ଅସୁରଙ୍କୁ ଏକ ଏକ ଚଣ୍ଡୀ ଏକ ଏକ ଯୋଗୀ ନିଜେ ଧରନ୍ତି ଦରାଣ୍ଡି ଏକ ଏକ ଦେବୀ ଯାଇ ବସନ୍ତି କାନ୍ଧରେ ଏକ କରି ନୟନକୁ ଫୁଟାନ୍ତି ନଖରେ ଏକ ଏକ ଦେବୀ ଅସ୍ତ୍ର କରେ ଧରି କରି ଫୁଟାନ୍ତି କାହାର ପେଟ ହାସ୍ୟରେ ତାହାରି ଚଳି ନ ପାରନ୍ତି କେହି ପାଦକୁ ଟେକିଣ ନୃତ୍ୟରେ ମୋହନ୍ତି ମନ ନ କରନ୍ତି ରଣ ଯୋଦ୍ଧାମାନେ ସୁନ୍ଦରୀକୁ ଦେଖିଣ ବିଭୋଳ ମନକୁ ମୋହନ୍ତି ଚଣ୍ଡୀ ନ କରିଣ ଗୋଳ କାନ୍ଧରେ ବସନ୍ତି ଯାଇ ମୁଖେ ମୁଖ ଦେଇ ନଖରେ ଫୁଟାନ୍ତି ତଣ୍ଟି ରୁଧିରକୁ ପିଇ ମୁଣ୍ଡକୁ ମୋଡ଼ନ୍ତି କାର ହୁଅନ୍ତି ବିକଳ ଆନ ଏକ ଚଣ୍ଡୀ ପାଦ ଝିଙ୍କର ଚଞ୍ଚଳ କେହି ରୁଧିର ପିଇ ନଖେ ବିଦାରିଣ ଚଳି ନ ପାରନ୍ତି କେହି ଭୂମିରେ ତକ୍ଷଣ ମଲି ମଲି କହି କେହି ଉଠି ନ ପାରଇ ଏହା ଦେଖି ଅଷ୍ଟବୀରେ କ୍ରୋଧ ଭର ହୋଇ करे धरी धनुषर मारती चंचल डेई जाई चंडी माने धरती से काल सरबाजु थाई जाई चंडी देहरे धरी करे शेषर को धामती क्रोधरे देखु थांती खंडे दूरे रहीण नाई हसुथांती दुर्गा देवी मने रुष्ट होई मारिले असुर गणन करिण डेरी न रहिबे जणे मात्र रक्त पान करी मारी पकांती असुरंकु चंडी घेरी जाई मरी पड़ती असुरे कुढ़ कुढ़ होई कांतिमाला चामर जे सर मान मारी अंधकार करी देले जे सने सर्वरी ताहा देखी दुर्गा देवी सर बरसिले अग्निशर मारी ताहा दूर करी देले ताहा देखी चंडी गणे उसत होइले दैतंकु बद्ध करी रुधिर पीले चंडींकर रण देखी से अग्नि कुमारी हरसरे प्रशंसन्ति देवी शाकंभरी धन्य तुम्भे चंडी गण बधिल सुर रुधिर पानरे चित्त संतुष्ट तुम्भर
ଏମନ୍ତ ସମୟରେ ଯେ ସେନାପତି ମାନେ ଧନୁ ଧରି ବିନ୍ଧୁଛନ୍ତି କ୍ରୋଧରେ ତେସନେ। ଅଷ୍ଟବୀରଙ୍କର ସ୍ୱର ବାଜି ଦେବୀଙ୍କର ଅସ୍ତବ୍ୟସ୍ତ କରିଦିଏ ତାଙ୍କର ଶରୀର। ଏହା ଦେଖି ଦୁର୍ଗା ଦେବୀ ସ୍ୱର ପ୍ରହାରିଲେ ଅସୁରଙ୍କ ଦେହେ ବାଜି ରୁଧିର ବୋହିଲେ। ବୋଲନ୍ତି ସେ ବୀର ଗଣ ଶୁଣରେ ସୁନ୍ଦରୀ ରାଜାଙ୍କ ପାଖକୁ ନେବୁ ହେବୁ ତାଙ୍କ ନାରୀ। କିମ୍ପାଇଁ କ୍ରୋଧିତ ହୁଅ ଆଗୋରା ମା ବର ଯୁଦ୍ଧ ତେଜି ଗୋ ସୁନ୍ଦରୀ ଆସ ସଙ୍ଗତର। ମହିଷାର ପାଟରାଣୀ ହେବୁ ରେ ସୁନ୍ଦରୀ ରଣ ତେଜି ଆସ ତୁହି ତାର ରାଜପୁରୀ। ଶୁଣି ଦୁର୍ଗା କହୁଛନ୍ତି ମହିଷାର ପାଇଁ ପ୍ରତୀକ୍ଷା କରି ବସିଛି ସେ ଆସିଲେ ମୁହିଁ। ତାର ସଙ୍ଗତରେ ଯିବି ଭାବିଛି ମନରେ ଭୃତ୍ୟ ସଙ୍ଗତରେ ଯିବିନି ଭାବେ ମୁଁ ଚିତ୍ତରେ। ଯେବେ ତୁମ୍ଭ ସଙ୍ଗତରେ ଯିବି ରାଜପୁରୀ ଯୁଦ୍ଧ କରି ଜିଣି ନିଅ ମୋତେ ରାଜପୁରୀ। କାପୁରୁଷ ପ୍ରାୟ କୁହ ବଚନ ବହୁତ ଯମର ଭୁବନ ଜୀବ କାଳ ପୁରିଲା ତ। ହୀନ ପ୍ରାୟ କହୁଛତ ବଚନ ତୁମ୍ଭର ସମ୍ଭାଳ ମୋହର ବାଣ ପେଶନ୍ତି କବର। ଶେଷର ବାଜିଲା ଯାଇବେନି ଯୋଦ୍ଧାଙ୍କର କାଳ ଘଣ୍ଟ ଯମ ଘଣ୍ଟ ପଡ଼ିଲେ ଭୂମିର। ଗଣ୍ଡିରୁ ମୁଣ୍ଡଟା ଛିଣ୍ଡି ପଡ଼ିଲା ତୁରିତ ବହି ଯାଉଥାଏ ରକ୍ତ କିବା ନଦୀ ସ୍ରୋତ। କାଳ ଘଣ୍ଟ ଯମ ଘଣ୍ଟ ମୃତ୍ୟୁ ଦେଖି ବୀର ଧନୁ ଧରି ଅଗ୍ରସର କାନ୍ତି ମାଳ ତାର। ରଥକୁ ଚଳାଇ ଆସେ ବୀର ସେ ରୁଦ୍ରାକ୍ଷ ରହ ତତେ ନେଇ ଯିବି ରାଜାଙ୍କର ପାଶ। ଯୁଦ୍ଧରେ ମନ ବଳିଛି ଶୁଣରେ ରୂପସୀ ରେଲନା ମଧୁ ହାସି ହେଉ ତୁ ବିରସୀ। ରୁଦ୍ରାକ୍ଷ କାନ୍ତି ମାଳା କହୁଛନ୍ତି ରେ ଗୋରୀ ସୁକୁମାରୀ ତୁହି ଅଟୁ ଧନୁ ଛାଡ଼ି କରି। ଆସରେ ଯିବା ରାଜନପୁରକୁ ଚତୁରୀ ରାଜଭୋଗ ଭୋଗ କରି ରହରେ ସୁନ୍ଦରୀ। ଅସୁରଙ୍କ ବାଣୀ ଶୁଣି ହସି ଦେଇ କରି ଧନୁରେ ଗୁଣ ଦିଅନ୍ତି ଦୃଢ଼େ କ୍ରୋଧ ଭରି। ଶେଷର ବାଜିଲା ଯାଇବେନିଙ୍କ ଗଳାରେ ଗଣ୍ଡିରୁ ମୁଣ୍ଡ ପଡ଼ିଲା ଅନେକ ଦୂରରେ। କାଳ ଘଣ୍ଟ ବୀର ଘଣ୍ଟ ଭାସ୍କର ବେତାଳ ଧନୁ ଧରି ଆଗ ଭର ହୋଇଲେ ସେ କାଳ। ଏହି ଚାରି ବୀର ଆସି କରେ ଧନୁ ଧରି ମାରିଲେ ସରମାନ ସେ ବରସାର ବାରି। ଏହା ଦେଖି ଦୁର୍ଗା ଦେବୀ ମାରିଲେ କସର ହସୁଛନ୍ତି ପଡ଼ିଲା ଯେ ସେ ବୀର ଘଣ୍ଟର। କାଳ ଘଣ୍ଟର ଦୁଇ ପାଦ ଛିଣ୍ଡିଲା ତକ୍ଷଣ ଏହା ଦେଖି ଚଣ୍ଡୀ ମାନେ ଧରିଲେ ଯେ ପୁଣ ଘୋଷାରି ନିଅନ୍ତି ସେହି ବେନି ଅସୁରଙ୍କୁ ନଖରେ ଆଘାତ କରି ଟାଣନ୍ତି ନାଡ଼କୁ। ରୁଧିର ମାନବ ହୋଇ ପିଅନ୍ତି ଯୋଗିନୀ ପାଟି କରି କହୁଥାନ୍ତି ଚିନ୍ତ ଚିନ୍ତାମଣି। ହସି ହସି ଚଣ୍ଡଗଣ ଚଢ଼ି ଶବ ପରେ ନାଚନ୍ତି କୌତୁକ କରି ଆନନ୍ଦ ମନରେ। ଭାସ୍କର ବେତାଳ ଦୁଇ ଆଗୁସାର ହୋଇ ଯୁଦ୍ଧ ଆରମ୍ଭ କରିଲେ ଧନ କରେ ନେଇ। ଭାସ୍କର ଦୈତ୍ୟ ଅଟଇ ମହାଯୋଦ୍ଧା ସେହି
ସରବରସା କରଇ ମହାକ୍ରୋଧ ବହି ବେତାଳ ଯୁଦ୍ଧ କରଇ ଦେବୀଙ୍କ ସଙ୍ଗତ ବେତାଳ ହସ୍ତରୁ ଧନୁ ନେଲେ ଚଣ୍ଡୀ ଶ୍ଵେତ ନିରସ୍ତ୍ର ହୋଇଲା ବୀର ରଥରୁ ଡେଇଣ ପଡ଼ିଲା ଯୁଦ୍ଧ ଭୂମିକୁ ଧରେ ଚଣ୍ଡୀ ପୁଣ ଏକ ଚଣ୍ଡୀକୁ ଧରିଣ ଫିଙ୍ଗଇ ସତର 10 5 ମେଲି ହୋଇ ମିଳିଣ ପାଶର ହସ୍ତପାଦକୁ ଧରିଣ ନିଅନ୍ତି ଦଇତ ପ୍ରାଣର ବିକଳେ ଧରେ ଚଣ୍ଡୀଙ୍କୁ ତୁରିତ ତାହାର ବକ୍ଷରେ ଚଢ଼ି ରକତ ପିଅନ୍ତି ତାହାର ଜୀବନ ନେଇ ହର ସେ ନାଚନ୍ତି ରୁଧିର ପାନରେ ହର୍ଷ ହୁଅନ୍ତି ସେ ଚଣ୍ଡୀ ହାତକୁ କାହାର ଧରି ଚୋବାନ୍ତି ଦରାଣ୍ଡି ଭାସ୍କର ଦୈତ୍ୟ କରଇ ଯୁଦ୍ଧ ଧନୁ ଧରି ଲାଗିଥାଏ ସମର ସେ ଦୁର୍ଗାଙ୍କୁ ଯେପରି ବେନିଙ୍କର ମହାଘୋର ଲାଗିଅଛି ରଣ କିପରି ବିନାଶ ହେବ ଭାବନ୍ତି ଯେ ପୁଣ ଜାଣିଲେ ଅନ୍ତର ମଧ୍ୟେ ଜଗତ ଜନନୀ କର୍ଣ୍ଣ ଦୁଇ ଛେଦି ଦେଲେ ମରିଣ ତକ୍ଷଣୀ ଏହା ଜାଣି ଯୋଗ ମାୟା ସନ୍ତୁଷ୍ଟ ଲଭିଲେ ଧନୁରେ ନାରାଚ ଦେଇ ସର ନିକ୍ଷେପିଲେ ତକ୍ଷଣେ ନାରାଚ କର୍ଣ୍ଣ କରିଲା ଛେଦନ ପଡ଼ିଲା ରଥ ଉପରୁ ଗଲା ତା ଜୀବନ ଯୋଗିନୀ ମାନେ ତାହାର ପେଟକୁ ଫୁଟାଇ ନାଡ଼ମାନଙ୍କୁ ଧରିଣ ନାଚନ୍ତି ନିଠାଇ କେହି ତାହାର ଆଖିକୁ ଫୁଟଇ ତୁରିତ ଉପାଡ଼ି ଦେଖଇ ନେଇ ହସଇ ଧରିତ ଏହିପରି ଅସୁରଙ୍କୁ କରନ୍ତି ବିନାଶ ଜଣେ ମାତ୍ର ନ ଫେରଇ ମହିଷାର ପାଶ ଅଷ୍ଟସେନାପତିଙ୍କର ପ୍ରାଣ ହେଲା ନାଶ ମୃତ୍ୟୁ ଲୋଭିଲେ ଅସୁରେ ଦୁର୍ଗା ହେଲେ ତୋଷ ଜୀବନ ଯାହାର ଥିଲା ଲୁଚି କରି ସେହି ଲୁଚି ଲୁଚି ପଳାଇଲା ଚଣ୍ଡୀ ଭୟ ପାଇ ଭୟରେ ପଛକୁ ଚାହିଁ କରଇ ଗମନ ଦେଖିଲେ ସେ ଚଣ୍ଡୀ ମାନେ ନେବେ ସେ ଜୀବନ ଜୟ ଜୟ ଚଣ୍ଡୀ ମାଗ ଦୁରିତ ନାଶିନୀ ଜୟ ଜୟ ଚଣ୍ଡୀ ମାଗ ଦୃଷ୍ଟ ସଂହାରିଣୀ ଜୟ ଜୟ ଚଣ୍ଡୀ ମାଗ ଭୟ ନିବାରିଣୀ ଜୟ ଜୟ ଚଣ୍ଡୀ ମାଗ ଗରବ ଗଞ୍ଜନୀ ଜୟ ଜୟ ଚଣ୍ଡୀ ମାଗ ମୁକ୍ତି ପ୍ରଦାୟିନୀ ଜୟ ଜୟ ଚଣ୍ଡୀ ମାଗ ରିପୁ ବିନାଶନୀ ଜୟ ଜୟ ଚଣ୍ଡୀ ମାଗ ସନ୍ତାନ ପାଳିନୀ ଜୟ ଜୟ ଚଣ୍ଡୀ ମାଗ ଅଭୟ ଦୟନୀ ଜୟ ଜୟ ଚଣ୍ଡୀ ମାଗ ବାରେ ଦୟା କର ଜୟ ଜୟ ଚଣ୍ଡୀ ମାଗ ଏ ଦିନ ହରିହର ତବ ପାଦ ତଳେ କରେ କୋଟିଏ ଜୁହାର ଦୟା କର ଚଣ୍ଡୀ ମାତ ସନ୍ତାନକୁ ତୋର ତବ ଦୟା କଲେ ମାତ ତୁମ୍ଭରି ଚରିତ ଲେଖିବା ପାଇଁ ଯେପରି ହୋଇବି ସମର୍ଥ ଆଶ୍ରିତ କରିଛି ମାତ ଦୟା ଥିବୁ କରି ସୌର ବିପ୍ରଟେ ମୋହି ତୋର ନାମ ଧରି କରୁଣା କରିଥିବୁ ମା ଅଧମ ଉପରେ ଲେଖୁଥିବି ତବ ଗୁଣ କିଞ୍ଚିତ ଭାବରେ ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଅଷ୍ଟସେନାପତିଙ୍କର ମୃତ୍ୟୁ ନାମ ପଞ୍ଚବିଂଶତି ଅଧ୍ୟାୟ। 16 ଅଧ୍ୟାୟ ମାଳତୀ ଉପାଖ୍ୟାନ ବର୍ଣ୍ଣନା। ଋଷିବାଚ କହୁଛନ୍ତି ମେଧା ଋଷି ରାଜାଙ୍କୁ ବସାଇ
ଦେବୀଙ୍କ ଚରିତ ଶୁଣି ଭବୁ ତରି ଯାଏ। ଭକତି ମନରେ ଯେହୁ କରଇ ପଠନ ଧନ ଜନ ପରିପୂର୍ଣ୍ଣ ହୁଅଇ ବହନ। ପୂର୍ଣ୍ଣ କରନ୍ତି ଜନନୀ ସକଳ ସମ୍ପଦ ବିପଦ ନ ଥାଏ ତାର ନର ହୋଇ ଖେଦ। କରୁଣା କରନ୍ତି ମାତ ହୃଦେ ଦୟା ବହି ଶତ୍ରୁମାନେ ନାଶ ଯାନ୍ତି ଦଣ୍ଡେ ହୀନ ରହି। ହୃଦୟ ମଧ୍ୟରେ ଭଜ ହେ ବୈଶ୍ୟ ସମାଧି ସକଳ ଦୁଃଖ ତରିବ ନ ରହିବ ବ୍ୟାଧି। ସକଳ କାମନା ପୂର୍ଣ୍ଣ ହୋଇବ ତୁମ୍ଭର ଦୟା ହେଲେ ଦେବୀଙ୍କର ହୋଇବ ନିସ୍ତାର। ରାଜବାଚ ବିଜୟ ହୋଇଣ ରାଜା କହନ୍ତି ହେ ଋଷି ମହତ ପୁରାଣ ଏହି କୁହନ୍ତୁ ତପସ୍ୱୀ। ଯୋଗ ବଳେ ଜାଣିଛନ୍ତି ତିନି ପୁର କଥା ସର୍ବଜ୍ଞ ମହାନ ତୁମ୍ଭେ ଫେଡ଼ ମନୁ ବ୍ୟଥା। ଦେବୀଙ୍କର ଚରିତକୁ କରନ୍ତୁ ବଖାଣ ଶୁଣି ତବ ମୁଖୁ ଏହା ତରି ଯିବୁ ପ୍ରାଣ। ଶୁଣିବା ପାଇଁ ମନରେ ବଳିଛି ଶ୍ରଦ୍ଧା ଦୁର୍ଗା ଦେବୀ କି କରିଲେ ଶୁଣି ଯିବ ଦ୍ୱିଧା। ଋଷିବାଚ ଶୁଣ ହେ ରାଜନ ତୁମ୍ଭେ ସ୍ଥିର କରି ମନ ଦୁର୍ଗା ଦେବୀଙ୍କ ମହାତ୍ମା ଅପୂର୍ବ ଆଖ୍ୟାନ। ଚଣ୍ଡୀ ଚାମୁଣ୍ଡା ଭୋଖିଲେ ଅସୁର ସୈନ ରୁଧିରକୁ ପାନ କରି ତୃପ୍ତି କଲେ ମନ। ଶକ୍ତି ରୂପା ମହାମାୟା ଅଷ୍ଟ ସେନାପତି ବଦ୍ଧ କରିଣ ତାହାଙ୍କୁ ଲଭିଲେ ତୃପତି। ରାଜବାଚ କର ଯୋଡ଼ି କହୁଛନ୍ତି ସୁରଥ ରାଜନ ଅଷ୍ଟ ସେନାପତିଙ୍କର ମୃତ୍ୟୁର ସନ୍ଧାନ। ଜାଣିଲ କିପରି କୁହ ଆହେ ଋଷିବର ତାହା ଜାଣିବାକୁ ମନ ହେଉଛି ଅସ୍ଥିର। ଆଣିଲା କି ନାହିଁ ସେହି ସୁନ୍ଦରୀ ରତନ ବାୟା ପରି ହେଉଥିଲା ମହିଷା ରାଜନ। ତବ ମୁଖ ଶୁଣିବାକୁ ବଳିଛି ମୋ ମନ ବିସ୍ତାରି କୁହନ୍ତୁ ତାହା ଆହେ ତପୋଧନ। ନିସ୍ତରିବ ଶୁଣି କରି ଦୁର୍ଗାଙ୍କ ଚରିତ ଭକତିରେ ମୁକ୍ତି ହେବ ଉଦ୍ଧାରିବେ ମାତ। ଋଷିବାଚ କହୁଛନ୍ତି ମେଧା ଋଷି ରାଜନଙ୍କୁ ଚାହିଁ ଶୁଣନ୍ତୁ ଶ୍ରବଣ ଡେରି ସ୍ଥିର ମନ ହୋଇ। ବସିଥିଲା ସ୍ଥାନରେ ରାକ୍ଷସ ରାଜନ ଭାବୁଥିଲା ଆସିବ ସେ ସୁନ୍ଦରୀ ରତନ। ରାଣୀଙ୍କର ମଧ୍ୟରେ ସେ ଶ୍ରେଷ୍ଠ ହେବ ସେହି ଧନ୍ୟ ହେବ ଜେନା ବଳି ସରଗ ସୁଖ ହିଁ। ଭାବନାରେ ମନ ତାର ହୁଅଇ ଆନନ୍ଦ ଏମନ୍ତ କାଳରେ ଦୂତ ହୋଇ ଉପସ୍ଥିତ। ଜଣାଇଲା କର ଯୋଡ଼ି ଶୁଣନ୍ତୁ ରାଜନ ସାବଧାନ ହୋଇ ରାଜା ସ୍ଥିର କରି ମନ। ଯାଇଥିଲେ ଅଷ୍ଟ ସେନା ସୁନ୍ଦରୀ ପାଖକୁ ଜୀବନ ହାରିଲେ ସେହି କହିଲି ତୁମ୍ଭଙ୍କୁ। ସୈନ ସକଳ ତୋର ବିନାଶ ହୋଇଲେ ଚଣ୍ଡୀଗଣ ବଧ କରି ରୁଧିର ପିଇଲେ। ଦୂତ ମୁଖ ଶୁଣି ରାଜା ବହୁ ଚିନ୍ତା କଲା ସେ ସୁନ୍ଦରୀ ମୋର ବୀର ମାନଙ୍କୁ ମାରିଲା। କିଏ ମୋତେ ଆଣି ଦେବ ସେର ମଣି ହୀରା ସେ ଆସିଲେ ମୋ ଜୀବନ ଧନ୍ୟ ହେବ ପରା। ଏମନ୍ତ ଭାବନା କରେ ମହିଷା ରାଜନ କୋପ ଦୃଷ୍ଟି ପଡ଼ିଅଛି ତାହାର ଭୁବନ।
ଦୁର୍ଗା ଦେବୀ କୋପ ନେତ୍ରେ ଅଛନ୍ତି ଅନାଇ, ଜାଣି ନ ପାରନ୍ତି କେହି ମାୟାରେ ଭ୍ରମଇ। ଅସ୍ଥିର ହୁଅଇ ମନ ମହିଷାସୁରର, ଶେରମଣି ନ ଆସଇ କିମ୍ପା ମୋର ପୁର। ବୀର ସବଦନ ତାର ଦେଖି ମନ୍ତ୍ରୀ ଚାହିଁ, କହଇ ହେ ନୃପବର ଭାବୁଛୁ କିମ୍ପାଇଁ। ଅନ୍ଧକ କହଇ ଚାହିଁ ଶୁଣ ହେ ରାଜନ, କିମ୍ପାଇଁ ଭାବନା କରୁ ଦୁଃଖିତ ବଦନ। ମନ କଥା ଜାଣୁଅଛି ଆହେ ନୃପବର, କିମ୍ପାଇଁ ସେ ନାରୀ ପାଇଁ ତୋ ମନ ସ୍ଥିର। ସେହି ନାରୀ ପାଇଁ ତୋର ବଳାଇଛୁ ମନ, ଜାତି କୁଳ କିଛି ନାହିଁ ବୁଲୁଅଛି ବନ। ବହୁତ ସୁନ୍ଦର ସ୍ତ୍ରୀ ଅଛନ୍ତି ତୋହର, ବଳଇ ତୋହର ମନ ସେ ନାରୀ ଉପର। ନାରୀକୁ ବିଶ୍ୱାସ କେବେ ନ କର ରାଜନ, ନାରୀ ଯୋଗୁ ନାଶ ହେଲେ ପୂର୍ବ ବହୁଜନ। ପୂର୍ବରେ ଏକ ରାଜନ ଥିଲା ବୈଲୋଚନ, ମହାପ୍ରତାପୀ ସେହି ତନ ମାନେ ସେ ଜନ। ଦେବଙ୍କୁ କଷଣ ଦେଲା ଦୁର୍ଜନ ସୁର, ବିହିଙ୍କୁ ତପସ୍ୟା କରି ଲଭି ଅଛି ବର। ନ ମରିବ ଦିବସରେ କିବା ରଜନୀରେ, ଜଳେ ନ ମରିବ କେବେ ନ ମରେ ଭୂମିରେ। ଅଗ୍ନିରେ ନ ପୋଡ଼ିବ ସମୀରେ ସେ ନିହତ, ଅସ୍ତ୍ରମାନ ନ ଭେଦିବ ଶରୀରେ ତାହାତ। ସନ୍ତୁଷ୍ଟ ହୋଇଣ ବିହି କରିଲେ ପ୍ରଦାନ, ଶୁଣ ମୃତ୍ୟୁ ଭେଦ ତାର ହେ ବୀର ରାଜନ। ମଥା ପରେ କବାଳ ରହିଅଛି ତୋର, ଏହାକୁ ପାଡ଼ି ଦେଲେ ଯିବ ଯିବ ତୋର। ଆନ କାହାରି ହସ୍ତରେ ନ ଯିବ ଜୀବନ, ଏହା କହିବେ ଦବର ହେଲେ ଅନ୍ତର୍ଧ୍ୟାନ। ମହାଦୃଷ୍ଟ ବଳବାନ ହୋଇଲା ମହିରେ, ନ ମାନିଲା କାହାରିକୁ ବଳେ ବଳିଆର। ମନରେ ଭାବୁଥାଇ ନ ହେବ ଯେ ମରଣ, ଟହ ଟହ ହସି ଦୈତ୍ୟ କରଇ ଭ୍ରମଣ। ମୋହର ମରଣ ଅଛି ମୋ ମଥା ଉପର, କିଏ ବା ଜାଣିବ ତାହା ଗୁପ୍ତ କଥାର। କିଏ ବା ଜାଣିବ ଏହି ମରଣର କଥା, କେହି ମୋର ମୃତ୍ୟୁ ଭେଦ ଜାଣିବ ମାରନ୍ତା। ଏମନ୍ତ ଭାବିଣ ସେହି ବୈଲୋଚନ ବୀର, ତିନି ପୁର ଜୟ କଲା ଧରି ଧନୁଶର। ଦେବଙ୍କ ସଙ୍ଗରେ ଯୁଦ୍ଧ କରିଲା ସ୍ୱର୍ଗରେ, ଅଧିକାର କରି ରାଜା ହୋଇଲା ସେଠାରେ। ବହୁତ କଷଣ ଦେଲା ଦେବଙ୍କୁ ରାଜନ, ସହି ନ ପାରିଣ ଯାଇ ଗୋବିନ୍ଦେ ଶରଣ। ଦେଖି ଶ୍ରୀ ହରିଦେବଙ୍କୁ ବୋଲନ୍ତି ବଚନ, କିମ୍ପାଇଁ ମୋର ପୁରକୁ କରିଲ ଗମନ। କିବା ବିପଦ ପଡ଼ିଲା ଅମର ଭୁବନ, ସେଥିପାଇଁ ଆସିଅଛ ସର୍ବଦେବଗଣ। ମଳିନ ଦିଶୁଅଛ ବଦନ ତୁମ୍ଭର, କୁହନ୍ତୁ ହେ ଦେବଗଣ ସ୍ୱର୍ଗ ସମାହାର। କହନ୍ତି ଦେବତା ମାନେ ଶୁଣ ହେ କେଶବ, ଅନ୍ତର୍ଯାମୀ ନାଥ ତୁମ୍ଭେ ନ ଜାଣ କି ଭାବ। ଅମରପୁରରେ ଆସି ଦୈତ୍ୟ ବୈଲୋଚନ, ଛଡ଼ାଇ ନେଲା ସମ୍ପଦ କରି ହିନି ମାନ। ବହୁତ ଦୁଃଖ ଦିଅଇ ସେ ଦୃଷ୍ଟ ରାକ୍ଷସ, ଲୁଚି ଛପି ବୁଲୁଅଛୁ ଆମ୍ଭେ ଦେଶ ଦେଶ। କେମନ୍ତେ ପାଇବୁ ଆମ୍ଭେ ଆମ୍ଭ ଅଧିକାର,
ବୈକୁଣ୍ଠ ବିହାରୀ ଏହା କରନ୍ତୁ ବିଚାର। କାହାର ବରରେ ସେହି ଦୁଷ୍ଟ ଦୁରାଚାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କରଇ ବିହାର। ବୋଲନ୍ତି ଯେ ବେଦ ବର ଚାହିଁ ନାରାୟଣ, ମୋର ବରେ ବଳିଆନ ସେ ରାକ୍ଷସ ପୁଣ। କୁହନ୍ତୁ ତା ମୃତ୍ୟୁ ଭେଦ ଆହେ କୁଶ ପାଣି, ନ ମରିବ ଦିବସ କି ରଜନୀରେ ପୁଣି। ଜଳରେ କି ସ୍ଥଳରେ ଅଗ୍ନି କି ଯେ ସମୀରେ, ପୁରୁଷ କି ବାରମଣି ଅସ୍ତ୍ର କି ଚକ୍ରରେ। ଶୂନ୍ୟ ହେବ ନାହିଁ ତାର କେବେ ହିଁ ଯୌବନ, ଯୁବକ ହୋଇ ରହିବ ତା ସାରା ଜୀବନ। ମୃତ୍ୟୁ ତାହାର ହୋଇବ ଶୂଳ ଚକ୍ର ପାଣି, ମଥାରେ ଥିବ ଏକଇ ବାଳ ଥିବ ଜାଣି। ଏକଇର ମଣି ତାହା କରି ଉତ୍ପାଟନ, ତେବେ ଯାଇ ନାଶ ହେବ ସେ ବୈଲୋଚନ। ଆନ କେଉଁଥିରେ ନାଶ ନ ହୋଇବ ସେହି, ନାରଦ ହୋଇଲେ ବ୍ରହ୍ମାନତ ମୁଖ ହୋଇ। ଯାଅ ଦେବଗଣ ତୁମ୍ଭେ ନିଜ ନିଜ ପୁର, ଅଳପ ଦିନରେ ଦୁଃଖ ହୋଇଯିବ ଦୂର। ଆଶ୍ୱାସନା ପାଇ ଦେବେ ଚଳିଲେ ସକଳ, ମନ ମଧ୍ୟରେ ଚିନ୍ତି ଯେ ପ୍ରଭୁ ଆଦି ମୂଳ। ଏମନ୍ତେ କିଛି ଦିବସ ଗତ ଯେ ହୋଇଲା, ମୃଗୟା ନିମନ୍ତେ ରାଜା ବନକୁ ଚଳିଲା। ଧନୁଶର କରେ ଧରି ଶିକାର ନିମିତ୍ତ, ଖୋଜନ୍ତି ବନ ମଧ୍ୟରେ ମୃଗ ବାର ହାତ। ମନେ ବିଚାର କରଇ ବୈଲୋଚନ ବୀର, ବନ ମଧ୍ୟରେ ଦିଶୁ ନାହିଁ ଗୋଟିଏ ଶିକାର। ଭ୍ରମି ଭ୍ରମି ଏକ ବୃକ୍ଷ ମୂଳରେ ବସେଣ, ଭାବନା କରଇ ବୀର ଧୃତରେ ଚାହିଁଣ। ଦୃଶ୍ୟ ନ ହୁଏ କେଉଁଠି ଶିକାର ବନରେ, ପଶୁ ଶୂନ୍ୟ ହେଲା କିବା ଭାବନ୍ତି ମନରେ। ଏମନ୍ତେ ଦିବସ ଗତ ଯାଉଅଛି ସରି, ଭାନୁ ଯିବେ ପଶ୍ଚିମକୁ ଆସଇ ସର୍ବରି। ରୁଧିର ବର୍ଣ୍ଣ ଦିଶଇ ସୁନ୍ଦର ଆକାଶ, କିଛି କ୍ଷଣେ ହବନି ରଜନୀ ପ୍ରବେଶ। ଉଠିନ ସେ ବୈଲୋଚନ ଦେଲା କନାଇ, ଏକର ମଣି ବସିଣ କ୍ରନ୍ଦନ କରଇ। ଅପୂର୍ବ ସୁନ୍ଦର ନାରୀ ବିଶ୍ଵେ ମନୋହର, ସୁନ୍ଦରରେ ମୋହୁ ଅଛି ରୂପରେ ତାହାର। ଜାତି ମନୋହାରୀ ସେ ତ ନବୀନ ଯୁବତୀ, ରତି କିବା ଆସି ଅଛି ଭ୍ରମିବାକୁ କ୍ଷିତି। ରମ୍ଭା କିବା ମେନକା ଯେ ଆସି ଅଛି ଏହି, କେଉଁ ଅପସରି ଆସି ବନରେ ଭ୍ରମଇ। ଧୀରେ ଧୀରେ ଅଗ୍ରସର ହୁଅଇ ଦଇତ, ପ୍ରବେଶ ହୋଇଲା ଯାଇ ପାରୁ ସେ ସହିତ। ପଚାରଇ ଦୈତ୍ୟ ବୀର କିଏ ତୁହି ନାରୀ, ବସିଅଛୁ ବନ ମଧ୍ୟରେ ସୁକୁମାରୀ। କାହାର ଦୁହିତା ତୁହି ଆସିଛୁ ଏ ବନ, କି ନିମନ୍ତେ କାନ୍ଦୁଅଛୁ ହେ ନାରୀ ରତନ। କେଉଁ ରାଜ୍ୟ ଘର ତୋର କିଏ ତୋର ପତି, କାହାର ଯୁବତୀ ପୁଣି କାହାର ସନ୍ତତି। ରାଜନଙ୍କ ଠାରୁ ଏହି ବାଣୀ ଶୁଣି କରି, କହଇ ସେ ହିରମଣି ନତ ମୁଖ ଭରି। ପିୟର ମୋହର ପାଇଁ ଖୋଜି ଯୋଗ୍ୟ ବର, ନ ପାଇଣ ମନ ଦୁଃଖେ ନିରାଶ ମନର। ମାତାଙ୍କର କଟୁବାଣୀ ଶୁଣି ପିତା ମୋର, କହିଲେ ପାଖକୁ ଡାକି ଶୁଣ ମୋର ଗିର।
ତୁହି ଯାଇ ତୋର ପାଇଁ ଖୋଜ ଯୋଗ୍ୟ ବର, ବିବାହ କରିଣ ତୁହି ରୁହ ତାର ପୁର। ପିତାଙ୍କର ବଚନରେ ବୁଲି ବୁଲି ମୁହିଁ ବସି ଏଠି କାନ୍ଦୁଥିଲି ବହୁ ଦୁଃଖ ସହି। ନ ପାଇଲେ ବର ମୁହିଁ ହାରିବି ଜୀବନ, ଏହି କାନନ ମଧ୍ୟରେ ସରିଯିବ ଦିନ। ଶୁଣି ଏହି ବାଣୀ ରାଜା ବୈଲୋଚନ ବୀର, କହଇ ଶୁଣରେ ତୁହି ବଚନ ମୋହର। ତୋହର ରୂପରେ ମୋର ବଳିଛି ମାନସ, ତୁହି ମୋର ମନ ହାରି ହୁଅ ନାରୀଶ। ବିବାହ କରିବି ମୁହିଁ ଆସ ମୋ ଭୁବନ, ସର୍ବରାଣୀଙ୍କ ଉପରେ ଶ୍ରେଷ୍ଠ ତୁହି ଘେନ। ମନ ମୋର ତୋ ରୂପରେ ହେଉଛି ଉଚ୍ଛନ୍ନ, ଆସ ମୋର ସଙ୍ଗତରେ ମୋ ରାଜ ଭୁବନ। ସହି ନ ପାରିଣ ଗୋରି ଦେଖି ତୋ ବଦନ, ମୋର ରାଣୀ ହୋଇ ତୁହି କଟାଇବୁ ଦିନ। ବିଳମ୍ବ ନ କରି ତୁହି ଆସ ମୋ ସଦନ, ମୋର ପ୍ରିୟ ରାଣୀ ହେବୁ ସୁନ୍ଦରୀ ରତନ। ସହି ନ ପାରଇ ଗୋରି ଆସ ସଙ୍ଗତରେ, ରାଣୀ କରି ରଖିବି ମୁଁ ମୋର ଭୁବନରେ। ତୁହି ମୋର ମନ ହାରି ରଖ ମୋ ପରାଣ, ନ ପାରଇ ସହି ମୋହି ଅନଙ୍ଗର ବାଣ। ଶୁଣି ଶେରମଣି ହସି କହଇ ବଚନ, ତୁମ୍ଭେ ମୋର ଯୋଗ୍ୟ ବର ଜାଣି ମୋର ମନ। ଏତେ ଦିନରେ ମୋ ମନ ହୋଇଛି ପୂରଣ, ତୁମ୍ଭେ ମୋର ପତି ହେଲେ ଯିବ ମୋ କୋଷଣ। ଯିବି ମୁହିଁ ତୁମ୍ଭ ସାଥେ ହେ ନୃପ ଶେଖର, ଏକ ସତ୍ୟ ଅଛି ମୋର ଶୁଣ ନୃପ ବର। ତାହା ଯେବେ ପୂରଣ ଯେ କରିବ ନୃପତି, ତୁମ୍ଭଙ୍କୁ ବିବାହ ହୋଇବି ନାହିଁ ମୋର ଭୀତି। ଶୁଣି କହଇ ରାଜନ କୁହତା ଫିଟାଇ, ପୂରଣ କରିବି ତାହାରେ ସୁନ୍ଦରୀ ମୁହିଁ। ହରସ ବଦନେ ଭାସେ ସେ ନାରୀ ରତନ, ଧନ୍ୟ ହେଲି ତୁମ୍ଭେ ମୋର ହେବ ପ୍ରାଣ ଧନ। ବିବାହ କରିବି ମୁହିଁ ସତ୍ୟ ମୋର ଗିର, ଦିବାନିଶି ମୋର ସଙ୍ଗେ କରିବ ବିହାର। ଆନ ନାରୀ ସଙ୍ଗେ ପ୍ରୀତି ନହିବ ତୁମ୍ଭର, ତୁମ୍ଭର ସମସ୍ତ ତତ୍ତ୍ୱ ବୁଝିବି ସତର। ଏହା ଯେବେ ସତ୍ୟ ତୁମ୍ଭେ କରିବ ରାଜନ, ବିବାହ କରିବି ମୁହିଁ ଶୁଣ ହେ ବହନ। ଆନ କେଉଁଥିରେ ନାହିଁ ନୃପ ବରେ ମନ, ରହିଥିବି ପାରୁଷରେ ଦେଖି ତୋ ବଦନ। ଆଉ କିଛି ଲୋଡ଼ା ନାହିଁ ଆହେ ନୃପ ବର, ସେବୁଥିବି ପାଦ ତୁମ୍ଭ ଥିବି ସଙ୍ଗତର। ଶୁଣି ରାଜା ବୈଲୋଚନ ହରସ ବଦନ, ଏଛାର କଥାକୁ କିମ୍ପା ବୋଲୁ ଏ ବଚନ। ସତ୍ୟ କରି କହୁଅଛି ନ ହୋଇବ ଆନ, ଧନ୍ୟ ହୋଇବ ଜୀବନ ନେ ନାରୀ ରତନ। ଆସ ସଖୀ ଯିବା ରାଜେ ବିଳମ୍ବ ନ କର, ବେଳୁ ବେଳ ଅନଙ୍ଗର ବାଜେ ପଞ୍ଚଶର। ଦହନ କରୁଛି ହୃଦନ ପାରଇ ସହି, ପ୍ରୀତିଦାନ ଦେଇ ରଖ ଆରେ ପ୍ରିୟା ତୁହି। ବନ ପୁଷ୍ପ ମାନ ତୋଳି ଯତନ କରିଣ, ହାର କରିଲେ ଗୁନ୍ଥିଣ ବନର ମଧ୍ୟେଣ। କଣ୍ଠରେ ଲମ୍ବାଇ ଦେଲା ସେ ନାରୀ ରତନ, କୋଳ କରିଣ ଧରିଲେ ଅସୁର ରାଜନ। ପ୍ରୀତିର ସେ ରସି ଗଲେ ସେ ବନ ମଧ୍ୟରେ,
ତ୍ରୁପତି ହୋଇଲା ମନ ସେବେ ନିଜ ନାର। ବୈଲୋଚନ ସୁନ୍ଦରୀକୁ ରଥରେ ବସାଇ ଧୀରେ ଗମନ କରନ୍ତି ହରଷିତ ହୋଇ। ବୈଲୋଚନ ସଙ୍ଗତରେ ମାଳତୀ ଚଳଇ ପ୍ରବେଶ ହୋଇଲା ରାଜେ ହର୍ଷଚିତ ହୋଇ। ସେହିଦିନ ଠାରୁ ରାଜା ମାଳତୀ ସଙ୍ଗର ଦିବାନିଶି ରହିଥାନ୍ତି ଆନନ୍ଦ ମନର। ସର୍ବକାର୍ଯ୍ୟମାନ ଭୁଲି ପ୍ରେମେ ଭୋଳ ହୋଇ ପ୍ରେମର ସେ ରସି ଯାଏ ରାଜନ ଯେ ତହିଁ। ବିତିଗଲା କିଛି ଦିନ ମାଳତୀ ସଙ୍ଗତ ଯୌବନ ମାଦକ ଭରା ହୋଇଛି ମୋହିତ। ଦିନ ପରେ ଦିନ ଯାଏ ଜଣା ନୁହେଁ କିଛି ରତିର ସେ ରସିଥାନ୍ତି ତୃପ୍ତି ମନ ଅଛି। ଗର୍ଭଧାରଣ କରଇ ସୁନ୍ଦରୀ ମାଳତୀ ବୈଲୋଚନ ରହିଥାଏ ତାହାର ସଙ୍ଗତି। ରାଜନର ମଥା କୂଳ କରଇ ଘର୍ଷଣ ସବୁବେଳେ କୁଣ୍ଡାଇ ସେ ନଖରେ କର୍ଷଣ। କ୍ଷୁଦ୍ର କ୍ଷୁଦ୍ର ପୋକମାନ ଜଞ୍ଜାଳ ବହୁତ କୁଣ୍ଡାଇ ହୁଅଇ ମଥା ସ୍ଥିର ନୁହେଁ ଚିତ୍ତ। ଉଙ୍କୁଣିମାନ କରନ୍ତି ଯନ୍ତ୍ରଣା ବହୁତ ମଥାରେ ରହି ସେମାନେ କରନ୍ତି ଆଘାତ। ଦେଖଇ ମାଳତୀ ବସି ରାଜନଙ୍କ ମଥା ନଖରେ ନାଶ କରଇ ନର ହୋଇ ବ୍ୟଥା। ଦେଖନ୍ତି ରାଜନ ତାହା ଉଙ୍କୁଣି ମାନଙ୍କୁ ଏହିପରି ଦିନ ଯାଏ ହରଷେ ମନକୁ। ପ୍ରେମ ଛଳେ ମାଳତୀ ଯେ କହଇ ବଚନ କେଉଁ ଆଡ଼େ ଯିବ ନାହିଁ ମୋର ପ୍ରାଣ ଧନ। ପରାଣ ତେଜିଲେ ନାଥ ହେବି ମୁଁ ଅନାଥ କେମନ୍ତେ ବଞ୍ଚି ରହିବି ଆହେ ପ୍ରାଣ କାନ୍ତ। ନିମିଷେ ଦୂର ହୋଇଲେ ଦିଶେ ଅନ୍ଧକାର ଜୀବନ ହତାଶ ହୁଏ ତୁମ୍ଭେ ହେଲେ ଦୂର। ତୁମ୍ଭ ବିନେ ହତାଶ ହେବି ମୁଁ ପ୍ରାଣେଶ୍ୱର ସହାୟ କିଏ ହୋଇବ ଜୀବ ଧନ ମୋର। ଶୁଣି ଏହି ବାଣୀ କହେ ଶୁଣ ଗୋ ମାଳତୀ ହସଇ ସେ ବୈଲୋଚନ ଧୀର କରି ମତି। ଜାତ କେହି ହୋଇ ନାହିଁ ଏ ତିନି ଭୁବନ କେବେ ହେଲେ କେହି ମତେ କରିବନି ଧନ। ମୃତ୍ୟୁ ମୋର ହେବ ନାହିଁ ଶୁଣରେ ସଙ୍ଗାତ ମୋର ମରଣ କଥାକୁ ନ ଜାଣେ କେହି ତ। ଯେଉଁ କାଳେ ବେଦ ବର ଦେଲେ ମୋତେ ବର ଅମର ହୋଇବା ପାଇଁ କହିଲି ତାହାର। କହିଲେ ସେ ବେଦ ବର ଶୁଣ ମୋର ବାଣୀ ଅମର କେ ହୋଇ ନାହିଁ ଧରଣୀରେ ପୁଣି। ମୃତ୍ୟୁ ତର ହେବ ରାଜା ଚାରି ଯୁଗ ପରେ ଶତ୍ରୁ ତର ନ ରହିବ ଏ ଧରା ବକ୍ଷରେ। ଗୋଟିଏ ନାରୀ ତୋହର ପରାଣକୁ ନେବ ମଥା ପରେ ଏକ ଚୂଳ ଆୟୁ ରହିଥିବ। ସନ୍ଧ୍ୟା କାଳରେ ତାହାକୁ ଉପାଡ଼ି ନ ଦେଲେ ନିଶ୍ଚୟ ମରଣ ହେବ ଶୁଣିଥାଅ ଭଲେ। ଏମନ୍ତ କହଇ ପ୍ରେମେ ବୈଲୋଚନ ବୀର ମରଣ ନ ହେବ ଜାଣ ଆରେ ପ୍ରିୟା ମୋର। ଶୁଣିଣ ମାଳତୀ ଚିତ୍ତ ହରଷ ହୋଇ ଦିନେ ସନ୍ଧ୍ୟା କାଳେ ରାଜା ଉଙ୍କୁଣି ଦେଖାଇ। ମାଳତୀ ଦେଖଇ ବସି ହରଷ ବଦନେ ପ୍ରେମ କଥା କହୁଥାଏ ରାଜାଙ୍କୁ ଯେ ଶନେ। ହସଇ ବୈଲୋଚନ ମାଳତୀ କଥା ଶୁଣି ଭୋଳ ହୋଇଥାଏ ରାଜା ଭ୍ରମି ମନେ ଗୁଣି।
ଖୋଜୁଥାଏ ଆୟୁ ବାଳ ମନେ ମନେ ଭାଳି, ଦେଖିବା ସେ ବାଳ ଗୋଟି ଝଟକୁଛି ଝଳି। ଚମ୍ପା ପ୍ରାୟ ଦିଶୁଥାଏ ମଥା ପରେ ରହି, ମନ ମଧ୍ୟରେ ଜାଣିଲା ଆୟୁ ବାଳ ଏହି। ମାଳତୀ ସେହି ବାଳକୁ କଲା ଉତ୍ପାଟନ, ଜୀବନ ହରାଇ ପଡ଼େ ସେ ବଇଲୋଚନ। ନାରୀକୁ କେବେ ହେ ରାଜା ବିଶ୍ୱାସ ନ କର, ଜୀବନ ରହିବ ନାହିଁ ନେବ ଦଣ୍ଡ କର। ଶୁଣ ହେ ମହିଷାସୁର ଅନ୍ଧକ କହଇ, ନାରୀକୁ ବିଶ୍ୱାସ କେବେ ନ କର ହେ ସାଇଁ। ପ୍ରାଣକୁ ନେବ ତୋରିତେ କହୁଛି ରାଜନ, ସେ ନାରୀକୁ ତ୍ୟାଗ କର ଘେନ ମୋ ବଚନ। ବୁଝାଇ କହନ୍ତି ମନ୍ତ୍ରୀ ନୃପତି ଛାମୁର, ନ ଶୁଣଇ ମନ୍ତ୍ରୀ କଥା କହେ ନୃପବର। ମାୟାରେ ବିଭ୍ରମ ହୋଇ କହଇ ଦୃଢ଼ରେ, ସେ ସୁନ୍ଦରୀ ମୋର ମନ ମତି ତା ପାଶରେ। ମୋର ସେହି ରୂପବତୀ ଯୁବତୀ ରତନ, ତା ସଙ୍ଗତେ ପ୍ରୀତି କରି ଲଭିବି ସୁଦିନ। କିଏ ମୋତେ ଆଣି ଦେବ ସେ ରମଣୀ ହୀରା, ମୋର ପ୍ରିୟା ହେବ ସେହି ଯୁବତୀ ପସରା। ନ ମାନଇ ମହିଷା ଯେ ମନ୍ତ୍ରୀର ବଚନ, ତାହା ବିନା ମନ ମୋର ହୁଅଇ ଉଚ୍ଛନ୍ନ। ଦେବୀଙ୍କର ମାୟା ପୁରୀ ଅଛଇ ତାହାକୁ, କୋପ ଦୃଷ୍ଟି ପଡ଼ିଅଛି ଧ୍ୱଂସିବ ପୁରକୁ। ନ ଶୁଣଇ ହିତ ବାଣୀ ମାୟାରେ ମୋହିତ, ଅସ୍ଥିର କରଇ ମନ ଘୋଟିଛି କାଳ ତ। ଯେତେବେଳେ ଆସେ କାଳ ନାନା ରୂପ ଧରି, ନ ଜାଣଇ କେବେ ହେଲେ ଯାଏ ଯମପୁରୀ। କାଳ ଆସି କବଳିତ କରିଅଛି ରହି, ସୌଭାଗ୍ୟ କେବେ ହେଲେ ସେ ଭାବି ନ ପାରଇ। ପାପ କର୍ମେ ମତି ତାର ସର୍ବଦା ବଳଇ, ବିନାଶ ହୋଇବ ନିଶ୍ଚୟ ସତ୍ୟ ଏ ଅଟଇ। ଗର୍ବରେ ମାନସ ତାର ହୁଅଇ ଉଚାଟ, ଗରର ସଦୃଶ୍ୟ ଲାଗେ ହୁଏ ଛଟପଟ। ଗୁରୁଜନ ବାଣୀ ତାର ଗରୁ ପ୍ରାୟ ମଣି, ବିନାଶ ହୁଅଇ ସେ ତ ଅକାଳରେ ପୁଣି। ଶକ୍ତି ରୂପା ମହାମାୟା ଦୃଷ୍ଟ ସଂହାରିଣୀ, ଅଗ୍ନିରୁ ସମ୍ଭୂତା ସେ ତ ସନ୍ତାନ ରକ୍ଷଣୀ। ଦୁର୍ଗାଙ୍କ ଚରିତ ଏହି ଅମୃତ ଅଟଇ, ପଠନ କରିଲେ ମୁକ୍ତି ପଥ ମିଳିଥାଇ। କର୍ଣ୍ଣ ପଥେ ପାନ କଲେ ଭକତି ମନର, ସନ୍ତୁଷ୍ଟ ହୁଅନ୍ତି ଦେବୀ ମାନସ ମଧ୍ୟର। ସକଳ କାର୍ଯ୍ୟରେ ତାର ହୁଅନ୍ତି ସହାୟ, ଦୂର ହୋଇ ଯାଇଥାଏ ତାର ଶତ୍ରୁ ଭୟ। ଜୟ ଜୟ ଦୁର୍ଗା ମାଗୋ ଜଗତ ଜନନୀ, ଅଭୟ ବରଦାୟିନୀ ନମସ୍ତେ ଭବାନୀ। ଶରଣ ତ ପାଦେ ମାଗୋ ଦୟାମୟୀ ତୁହି, ଦୀନହୀନ ହରି ପାତ୍ର ଚରଣ ସେବଇ। କ୍ଷମା କର ଅପରାଧ କୃପା ବରିସିଞ୍ଚି, ତୋର ନାମ ଆଶ୍ରା କରି ତୋ କୀର୍ତ୍ତି ଲେଖୁଛି। ସହାୟ ହୋଇଥିବୁ ମା ଅଧୀନ ଉପରେ, ଲେଖୁଥିବି ପଦମାନ କହିଦେବୁ ମୋରେ। इति श्री दुर्गा पुराणे देवी महात्मा वर्णने मालती उपाख्याने नाम 16 अध्याय।